ଆମ ସହିତ ବିଜେପିର ଧାମନଗର ବିଧାୟକ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଆଜି ବି ମଧ୍ୟ ଗୃହ ଚାଲିପାରିଲା ନାହିଁ। ଆପଣମାନେ ଯେଉଁ ବିଧାୟକଙ୍କୁ ଯେଭଳି ନିଲମ୍ବନ କରାଗଲା ତାର ପ୍ରତିବାଦ କରୁଥିଲେ ଏବଂ ସିଧାସଳଖ 4ଟା ଯାଏ ମୁଲତବୀ କରିଦିଆଗଲା, ସର୍ବଦଳୀୟ ବୈଠକ ଡକାଯାଉନି, ୟାକୁ କେମିତି ଦେଖୁଛନ୍ତି, କ'ଣ ପକ୍ଷପାତିତା? ନିଶ୍ଚୟ ଭାବରେ ଯଦି ବାଚସ୍ପତିଙ୍କର ଆଗ୍ରହ ଥାଆନ୍ତା ଗୃହକୁ ଠିକ୍ ଭାବରେ ସୁଚାରୁ ଭାବେ ଚଳାଇବା ପାଇଁ, ସେ ଏକାଥରେ 4ଟା ଯାଏଁ ମୁଲତବୀ କରିନଥାନ୍ତେ, 11:30 ଯାଏଁ କରିଥାନ୍ତେ, ସର୍ବଦଳୀୟ ବୈଠକ ଡାକିଥାନ୍ତେ, ବିରୋଧୀ ଦଳ ନେତାଙ୍କ ସହ ଆଲୋଚନା କରିଥାନ୍ତେ, କଂଗ୍ରେସ ଦଳର ନେତାଙ୍କ ସହ ଆଲୋଚନା କରିଥାନ୍ତେ, କିନ୍ତୁ ଏସବୁ କରାଯାଉନାହିଁ। ଏଥିରୁ ପ୍ରମାଣିତ ହେଉଛି ଯେତେବେଳେ ଶାସକ ଦଳ ହରଡ଼ ଘଣାରେ ପଡ଼େ ସେତେବେଳେ ସେ ଗୃହଟାକୁ ମୁଲତବୀ କରିଦିଅନ୍ତି, ଗୃହକୁ ବାତିଲ କରିଦିଅନ୍ତି। ଆଜ୍ଞା, ଆପଣ ଦେଖିଥିବେ ଆପଣ ବାପାଙ୍କ ସମୟରେ ମଧ୍ୟ ଆସୁଥିଲେ ବିଧାନସଭା, ଏବେ ଆସୁଛନ୍ତି, ଆଗରୁ ଏମିତି ପକ୍ଷପାତ ହେଉଥିଲା, ଏବେ ଟିକେ ଅଧିକ ହେଉଛି। ନିଶ୍ଚୟ ଭାବରେ ଆଜି ବିରୋଧୀ ଦଳ ନେତା ଯେଉଁଭଳି ଭାବରେ ବୟାନ ରଖିଛନ୍ତି, ବାଚସ୍ପତି ମହୋଦୟ ଶାସକ ଦଳର ବଚସ୍କର ପାଲଟି ଯାଇଛନ୍ତି, ଶାସକ ଦଳ ଇଙ୍ଗିତରେ କାର୍ଯ୍ୟ କରୁଛନ୍ତି, ଶାସକ ଦଳକୁ ସୁହାଇଲା ଭଳିଆ କାର୍ଯ୍ୟ କରୁଛନ୍ତି। କେବଳ ବାଚସ୍ପତି ନୁହେଁ, ସମ୍ପୂର୍ଣ୍ଣ ବ୍ୟବସ୍ଥା ବିରୋଧୀ ଦଳ ବିଧାୟକଙ୍କର ପ୍ରଶ୍ନକୁ କାଟି ଦିଆଯାଉଛି, ମୁଲତବୀ ପ୍ରସ୍ତାବକୁ ଅଗ୍ରାହ୍ୟ କରି ଦିଆଯାଉଛି, ଗୃହରେ ଶାସକ ଦଳର ସଭ୍ୟମାନେ ମଧ୍ୟ 3 ଦିନ ତଳେ ଆପଣ ଦେଖିଥିବେ ନିଜେ କେମିତି ଗୃହ କାର୍ଯ୍ୟ ହୋହାଲ୍ଲା କରିକି ବନ୍ଦ କଲେ। ଏଥିରୁ ପ୍ରମାଣିତ ହେଉଛି ଯେତେବେଳେ ଶିକ୍ଷକମାନଙ୍କ ସମସ୍ୟା ଗୃହରେ ଉଠିବାକୁ ଆସୁଛି, ଚାଷୀମାନଙ୍କ ସମସ୍ୟା ଗୃହରେ ଉଠିବାକୁ ଆସୁଛି, ସ୍ୱାସ୍ଥ୍ୟକର୍ମୀ, ଆୟୁଷ ଡାକ୍ତର, ସରପଞ୍ଚ, ସମିତି ସଭ୍ୟ, ଆଶାକର୍ମୀ ଏମାନଙ୍କ କଥା ଯେତେବେଳେ ଗୃହରେ ଉଠିବାର ଆବଶ୍ୟକତା ରହୁଛି ସେତେବେଳେ ଶାସକ ଦଳ ବନ୍ଦ କରିଦେଉଛନ୍ତି। ଭାବରେ ଆପଣମାନେ ଆଜି ଯାଇଥିଲେ ୱିଲ୍କୁ ଏବଂ ଯେଉଁ ନାରାବାଜି ଦେଉଥିଲେ, କ'ଣ ପ୍ରକୃତିରେ ଥିଲା, କ'ଣ ଆପଣ ଡିମାଣ୍ଡ? ଆମେ ଦାବି ରଖୁଥିଲୁ ଯେଉଁଭଳି ଭାବରେ ଆମର 2 ଜଣ ସଦସ୍ୟଙ୍କୁ ନିଲମ୍ବିତ କରାଯାଇଛି, ତାଙ୍କୁ ପ୍ରତ୍ୟାହାର କରିବା ପାଇଁ, ଏବଂ ବାଚସ୍ପତି ନିରପେକ୍ଷତାର ସହ ଗୃହ କାର୍ଯ୍ୟକୁ ସମ୍ପାଦିତ କରନ୍ତୁ, ଇଏ ଦାବି ଥିଲା। ଏବଂ ଆମେ ଆଉ ଗୋଟିଏ କଥା ମନେ ପକାଇ ଦେବାକୁ ଚାହୁଁଥିଲୁ, ଯେତେବେଳେ CBI ଜେରା କରୁଥିଲା ସରୋଜ ଯିଏ ଜନୈକ କିରାଣୀ ଥିଲେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ, ସେତେବେଳେ ସେ ଜଣେ ଅଣସଦସ୍ୟ 3 ଦିନ ଧରି ଶାସକ ଦଳ ଗୃହକୁ ଅଚଳ କରିଦେଇଥିଲେ। ଏଥିରୁ ପ୍ରମାଣିତ ହେଉଛି ଶାସକ ଦଳକୁ ସୁହାଇଲା ଭଳି ପ୍ରସଙ୍ଗ ଯଦି ବିରୋଧୀ ନ କହିବେ, ଜନସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଯଦି ବିରୋଧୀ ଉପସ୍ଥାପନ କରିବେ, ରାଜ୍ୟର ସ୍ୱାର୍ଥ ସମ୍ବଳିତ ବିଷୟବସ୍ତୁକୁ ଯଦି ବିରୋଧୀ ଉପସ୍ଥାପନ କରିବେ, ତାହେଲେ ଶାସକ ଦଳ ଗୃହକୁ ବନ୍ଦ କରିଦେବେ। ଏହାକୁ ବିରୋଧ କରି ପ୍ରଶ୍ନକାଳରେ ଯଦି ବିଧାୟକମାନଙ୍କର ପ୍ରଶ୍ନ ସ୍ଥାନିତ ନ ହେବ, ବିଧାୟକମାନଙ୍କର ପ୍ରଶ୍ନ କଟା ହେବ, ମହିଳାମାନଙ୍କ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ କଟା ହେବ, ଚାଷୀମାନଙ୍କର, ଯୁବକମାନଙ୍କର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ କଟା ହେବ, ତେବେ ସେ ପ୍ରଶ୍ନକାଳର ମାନେ କ'ଣ ଅଛି? ତେଣୁ ଆମେ ଗୃହର ଅଭ୍ୟନ୍ତରୀଣକୁ ଯାଇ ବାଚସ୍ପତିଙ୍କ ସମ୍ମୁଖରେ ତାଙ୍କର ନିରପେକ୍ଷତା ଦାବି କରିଥିଲୁ, ଆମର 2 ଜଣ ବିଧାୟକଙ୍କର ନିଲମ୍ବନକୁ ପ୍ରତ୍ୟାହାର ପାଇଁ ଦାବି କରିଥିଲୁ। ବିରୋଧୀଙ୍କ ସ୍ୱରକୁ ଚାପି ଦେବା ପାଇଁ ଉଦ୍ୟମ ହେଉଛି କି ବିଧାନସଭା? ନିଶ୍ଚୟ ଭାବରେ ବିରୋଧୀଙ୍କ ସ୍ୱର ଚାପି ଦିଆଯାଉଛି। ବିରୋଧୀଙ୍କ ସ୍ୱରକୁ ଚାପିବାର ଅର୍ଥ ଗଣତନ୍ତ୍ରର ସ୍ୱରକୁ ଚାପିବା। ସରକାର ସବୁବେଳେ ଗୋଟେ ବିରୋଧୀ ଦଳକୁ ସମ୍ମାନ ଦେବାର ଆବଶ୍ୟକତା ଅଛି, କିନ୍ତୁ ସେ ସମ୍ମାନ ତ ସାମାନ୍ୟ ଦେଉନାହାନ୍ତି ସତ, କିନ୍ତୁ ବିରୋଧୀ ଯେଉଁ ସ୍ୱର ଉପସ୍ଥାପନ କରୁଛନ୍ତି ତାଙ୍କ କଣ୍ଠରୋଧ କରିଦିଆଯାଉଛି। ଏହା ଗଣତନ୍ତ୍ରର କଣ୍ଠରୋଧ ହେବା ସହିତ ସମାନ, ଗଣତନ୍ତ୍ରକୁ ଦିବାଲୋକରେ ତଣ୍ଟି ଚିପି ହତ୍ୟା କରିବା ସହିତ ସମାନ। ଯେତେବେଳେ ବିଧାନସଭା ଆରମ୍ଭ ହୋଇଥିଲା ସେହିଦିନ ସର୍ବଦଳୀୟ ବୈଠକ ଡକାଯାଇଥିଲା ଏବଂ 3 ଦଳ ସହିତ ଆଲୋଚନା କରାଯାଇଥିଲା, ତାପରେ ବି ଏଇ ଯେଉଁ ଘଟଣା ଘଟୁଛି, ୟାକୁ ଆପଣ କେମିତି? ସରକାର ସର୍ବଦଳୀୟ ବୈଠକ ଯେଉଁ ଡାକିଥିଲେ ସେ ଧର୍ମକୁ ଆଖିଠାର, କେବଳ ନିଜର କର୍ତ୍ତବ୍ୟଟିକୁ ସମ୍ପାଦନ କରିଦେବ, ଓଡ଼ିଶାବାସୀଙ୍କ ଆଗରେ କହିବେ ହଁ ଆମେ ଥରେ ସର୍ବଦଳୀୟ ବୈଠକ ଡାକିଥିଲୁ। ସର୍ବଦଳୀୟ ବୈଠକରେ ଯାହା ଆଲୋଚନା ହୋଇଥିଲା ତାହା ତ ଗୃହୀତ ହେଲା ନାହିଁ, ତାହା ତ ବିଧାନସଭା, ତାହା ତ ଗୃହ ଭିତରେ ସେ ଦିଗରେ ଗୃହ କାର୍ଯ୍ୟ ଗତି କଲା ନାହିଁ, ତେଣୁ ସେ ସର୍ବଦଳୀୟ ବୈଠକର ମୂଲ୍ୟ କ'ଣ ଅଛି? ଏବଂ ଆଜି ଯେଉଁଭଳି ଭାବରେ ସିଧାସଳଖ 4ଟା ପର୍ଯ୍ୟନ୍ତ ମୁଲତବୀ କରିଦିଆଗଲା, ସରକାର ଶୂନ୍ୟ କାଳକୁ ଭୟ କରି ଗୃହକୁ 4ଟା ଯାଏଁ ମୁଲତବୀ କଲେ। ଶୂନ୍ୟକାଳରେ ଯେହେତୁ ବିରୋଧୀ ଦଳ ନେତା କିଛି ପ୍ରସଙ୍ଗ ଉଠାଇବେ, ତାର ଭୟ ରହୁଛି? ନିଶ୍ଚୟ ଭାବରେ ଶୂନ୍ୟକାଳରେ ବିରୋଧୀ ଦଳ ନେତା ପ୍ରସଙ୍ଗ ଉଠାଇଲେ ତାହା ବିଧାନସଭାର ବିବରଣୀରେ ଲିପିବଦ୍ଧ ହୋଇ ରହିଯିବ, ଏହାର ଭୟ ସରକାରଙ୍କୁ ଘାରିଛି। ଏବଂ ବିଧାନସଭା ବାହାରେ ଆଜି ବିରୋଧୀ ଦଳ ନେତା ଯେଉଁ ପ୍ରକାର ବକ୍ତବ୍ୟ ରଖିଛନ୍ତି, ନିଜେ ଅସୁରକ୍ଷିତ ମନେ କରୁଛନ୍ତି, ନିଜେ ସିଏ ପ୍ରମାଦ ଗଣୁଛନ୍ତି ବିଧାନସଭା ଭିତରେ ହେଉ ବାହାରେ ହେଉ, ଆଜି ତାଙ୍କର ବାସଭବନ ସମ୍ମୁଖରେ ବିରୋଧାଭାସ ଚାଲିଛି। ବିଗତ ଦିନରେ ତାଙ୍କ ଯେଉଁ ସର୍କିଟ୍ ହାଉସରେ ସେ ରହୁଥିଲେ ତାହାକୁ ଧସେଇ ପଶି ଟେକା ପଥର ଫୋପାଡ଼ି ଭାଙ୍ଗି ଦିଆଗଲା, ତେଣୁ ସେ ସମୟରେ ଯଦି ବିରୋଧୀ ଦଳ ନେତା ସେଠି ଉପସ୍ଥିତ ଥାଆନ୍ତେ ତାଙ୍କ ଜୀବନ ପ୍ରତି କ'ଣ ବିପଦ ହୋଇନଥାନ୍ତା?
षड्यंत्र कराउछि जेहेतु विरोधी नेता बारंबार सरकार को शांत स्वर आक्रमण करछन्ति विभिन्न प्रसंग उठाउछन्ति तांकु कि बडे रास्ता हटाय पे सब चक्रांत निश्चय भाव में विरोधी दल नेता आज गोटे संगीन कथा कहिछन्ति जे तुनि जणंकर मुख्यमंत्री आर व्यक्तिगत सचिव एवं जाजपुर विधायक फोन रेकर्ड जांच करोधी दल नेता रखिंट मंतव्य यह प्रासंगिक अच्छी स्वास्थ्य मंत्री नव दास हत्याकांड आरंभ कर ए पर्यंत ये तीन जन चक्रांत तीन जन चक्र व्यूहे सदस्य मानकर आत्मगारिमा क्षुण्ण होगासह व्यक्तिगत भाव में जीवन प्रति विपद रोचे विरोधी दल नेता एक कहते या बड़ दुर्भाग्यजनक कथा कि निश्चय भाव में जितेबले विरोधी दल नेता असुरक्षित आम साधारण विधायक एवं जनसाधारण निश्चय असुरक्षित मन कर भाव शुणुते जो भाई भाव में सूर्य मिश्र प्रतिक्रिया जे कि भाव में आज कौन कौन से सब दाबी करते सहित जो कथा से कहते जे विरोधी नेता आज अनेक गुड़े गुरुत्वपूर्ण प्रसंग उत्थापन करोधी नेता कहते जे सी निजे वर्तमान असुरक्षित मन कर जदि आपणक आम भिडियोटी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।